ବୁଝିଲେ ଆଜ୍ଞା, ଥରେ ଜଣେ ବାବୁ ହୋଟେଲରେ ଖାଇବା ପାଇଁ ବସିଲେ। ୱେଟର ଆସିଲା, କହିଲା, "ଆଜ୍ଞା, ଆପଣ ଶାକାହାରୀ ନା ମାଂସାହାରୀ?" ସେ କହିଲେ, "ମୁଁ ଶାକାହାରୀ ନୁହଁ କି ମାଂସାହାରୀ ନୁହଁ, ମୁଁ ବିହାରୀ।" ସିଏ ତାଙ୍କୁ ପଚାରିଲା, "ଆପଣ ଶାକାହାରୀ ନା ମାଂସାହାରୀ, କ'ଣ ଖାଇବେ?" ସେ କହୁଛି, "ମୁଁ ଶାକାହାରୀ ନୁହଁ କି ମାଂସାହାରୀ ନୁହଁ, ମୁଁ ବିହାରୀ।" ମାନେ ଲୋକ ହସିଲେ। ଆଉ ମାନେ ମୋ କହିବା କଥା, ଆପଣ କ'ଣ ଖାଇବେ? କହିଲେ, "ସବୁ ପ୍ରକାର ଖାଇବାକୁ ଦେ ଆଜ୍ଞା, ଭାତ ଦେ, ଡାଲି ଦେ, ଖଟା ଦେ, ତରକାରୀ ଦେ।" ସବୁ ଜିନିଷ ଆଣିକି ଲଗେଇଲା। କହିଲା, "ଆଉ କ'ଣ ଲାଗିବ?" ନା, "ବରା ଦେ, ପିଆଜି ଦେ, ସିଙ୍ଗଡ଼ା ଦେ।" କହିଲା, "ଆଉ କ'ଣ ଲାଗିବ?" "ଲଙ୍କା ଦେ, ଲୁଣ ଦେ।" ସବୁ ଦେଲା। ଲାଷ୍ଟରେ ଏଇ ଯେଉଁ ଲୋକଟି ବାଢ଼ୁଥିଲା ଆଜ୍ଞା, ୱେଟର ଯିଏ ଥିଲା, କହିଲେ, "ଲୋକ ଖାଇବାର ନାଁ ନାହିଁ, ଖାଲି ଅର୍ଡ଼ର ଉପରେ ଅର୍ଡ଼ର କରୁଛି।" ଯେତେବେଳେ କହିଲା, "ଆଉ ଆଣେ, ଆଉ ଆଣେ," ଗୋଟେ ଗାଲକୁ ଜୋରିକିନା ଚାପଟାଟେ ଲଗେଇଲା। କାହାକୁ? ବିହାରୀ ବାବୁକୁ। ଗାଲ ପୁରା ଲାଲି ଲାଲି ହେଇଗଲା। ଗାଲି ଯେମିତି ଲାଲ ଲାଲ ହେଇଗଲା, କହିଲେ, "କିରେ, କ'ଣ ପାଇଁ ମାରିଲୁ?" ସେ ପିଲାଟି କହୁଛି, "ଆଜ୍ଞା, ଏଇଟା ଆମର ଆଖରି ଆଇଟମ୍, ୟାପରେ ଆପଣଙ୍କୁ ଆଉ କିଛି ମିଳିବନି।" ଆଜ୍ଞା, ମୋ କହିବା କଥା, ଆପଣ ଯେତେବେଳେ ଖାଉଛନ୍ତି, ଖାଇଲା ବେଳେ ବହୁତ ଗୁଡ଼ିଏ ଆଇଟମ୍ ବସିକି ଯଦି ଖାଇବେ, ମାନେ ସବୁ ମିଶେଇକି, ତାହେଲେ ଆପଣ ଭିତରେ ଗୋଟେ କ'ଣ ରୋଗ ହେଇଯିବ। ଖାଇଲା ବେଳେ ତା'ର ଗୋଟେ ନିୟମ ଅଛି, କେଉଁ କେଉଁ ପ୍ରକାର ଖାଦ୍ୟ ଆପଣ ଖାଇବେ। ଆଜ୍ଞା ବୁଝିଲେ, ଆଜି ଆମେ ଆପଣଙ୍କୁ ଭୋଜନର ପାଞ୍ଚଟା ପ୍ରକାର ବିଷୟରେ କହିବା। ଏଇ ପାଞ୍ଚଟା ପ୍ରକାର ଯଦି ଆପଣ ଜାଣିପାରିବେ, ତାହେଲେ ଆପଣ ସେଇ ଅନୁସାରେ ଚାଲିବେ, ଆପଣ ବି ସୁସ୍ଥ ରହିବେ। ଦେଖନ୍ତୁ, ଏଇ ପାଞ୍ଚଟା ପ୍ରକାର କ'ଣ? ତା ପୂର୍ବରୁ ମୁଁ ଆପଣଙ୍କୁ ସ୍ୱାଗତ କରିବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବ ଗୁରୁଜୀକି। ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମର ଏଇ ଯେଉଁ ମାଧବ ଗୁରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ଆପଣଙ୍କୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ମିଳିବ। ଚାଲନ୍ତୁ, ଆଜି ଜାଣିବା ଖାଦ୍ୟର ପାଞ୍ଚଟା ପ୍ରକାର ଆଜ୍ଞା କ'ଣ। ପ୍ରଥମେ ଯଦି କହିବି ପ୍ରାକୃତିକ ଚିକିତ୍ସା ଅନୁସାରେ ଆଜ୍ଞା, ପ୍ରାକୃତିକ ଚିକିତ୍ସା କହୁଛି ଖାଦ୍ୟ ତିନି ପ୍ରକାରର। କ'ଣ କ'ଣ ଆଜ୍ଞା? ଗୋଟେ ହେଉଛି ଆପଣଙ୍କର ଶାକାହାରୀ, ଗୋଟେ ମାଂସାହାରୀ, ଆଉ ଗୋଟେ ସର୍ବାହାରୀ। ଶାକାହାରୀ ମାନେ କ'ଣ କହିଲେ? ଫଳ, ମୂଳ, ପନିପରିବା, ଶାକ ସବଜି, ସାଧା ଖାଦ୍ୟଟାକୁ ଶାକାହାରୀ କୁହନ୍ତି। ଆପଣ ଦେଖନ୍ତୁ, ଗାଈ, ବଳଦ, ମେଣ୍ଢା, ଛେଳି, ଘୋଡ଼ା, ହାତୀ, ଗଧ, ଏମାନେ ଆଜ୍ଞା ସମସ୍ତେ କ'ଣ କହିଲେ? ଶାକାହାରୀ। ଏମାନେ କେବେ ମାଂସ ଭୋଜନ କରନ୍ତିନି। ୟାଙ୍କୁ ଯେତେ ଭୋକ ହେଉଥିଲେ ଆପଣ ମାଂସ ଦେଲେ ସେ ଖାଇବେନି। ଏମାନଙ୍କୁ ଶାକାହାରୀ ପ୍ରାଣୀ କୁହାଯାଏ। ଆଉ ଗୋଟେ ଆଜ୍ଞା କ'ଣ ନା ଆପଣଙ୍କର ମାଂସାହାରୀ। ସିଂହ, ବାଘ, କୁକୁର, ବିଲେଇ, ଏମାନେ ଆଜ୍ଞା ମାଂସାହାରୀ। ଏମାନଙ୍କୁ ଯେତେ ଭୋକ ହେଉନା କାହିଁକି, ଯଦି ଆପଣ ତାଙ୍କୁ ଘାସ ଦେବେ, ଯଦି ଫଳ ପରିବା ଦେବେ, ସେ ଖାଇବେନି। ଏମାନେ ହେଲେ ମାଂସାହାରୀ। ଆଉ ଗୋଟେ ଜୀବ ଅଛି ଆଜ୍ଞା, ସିଏ ହେଲା ସର୍ବାହାରୀ। ସର୍ବାହାରୀ କିଏ ଜାଣିଛନ୍ତି ଆଜ୍ଞା? ସେଇଟା ହେଉଛି ମଣିଷ। ୟାକୁ ସବୁ ଚଳିବ। ଫଳ, ପନିପରିବା, ଶାଗ, ଦୁଧ, ଦହି ଚଳିବ, ଅଣ୍ଡା, ଚିକେନ୍, ମଟନ୍ ବି ଚଳିବ। ସେଇଥିପାଇଁ ଆଗୁଆ ବହୁତ ଗୁଡ଼ିଏ ରୋଗ ଆଜ୍ଞା। ତେଣୁ ମଣିଷ, ଜାଣି ରଖନ୍ତୁ, ମଣିଷ ହେଉଛି ଗୋଟେ ଆଜ୍ଞା ଶାକାହାରୀ ପ୍ରାଣୀ। ତାର ଦାନ୍ତ ଗୁଡ଼ା ବି ହାତୀ, ଯେଉଁ ଆପଣଙ୍କର ଯେଉଁ ଘୋଡ଼ା, ଆପଣଙ୍କର ଗଧ, ଗାଈ, ବଳଦ ଭଳିଆ ମଣିଷର ଦାନ୍ତ ଗୁଡ଼ା। କିନ୍ତୁ ମଣିଷ ବି ଲୋଭରେ ସେ ଯେଉଁ ମାଂସ, ମାଛ, ଅଣ୍ଡା, ଏଇସବୁ ଜିନିଷ ଗୁଡ଼ାକ ଖାଇକି ତାକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ଇଏ ଗୋଟିଏ କଥା ଆଜ୍ଞା କହିଲି ପ୍ରଥମେ, ଶାକାହାରୀ, ମାଂସାହାରୀ, ସର୍ବାହାରୀ। ତେଣୁ ମଣିଷ ଶାକାହାରୀ ଯଦି ହେବ, ଯଦି ଶୁଦ୍ଧ ଶାକ ସବଜି ଭୋଜନ କରିବ, ସେ ସୁସ୍ଥ ରହିବ। ଏଇଟା ଆଜ୍ଞା ପ୍ରକୃତିର ନିୟମ। ଇଏ ଗୋଟିଏ ପ୍ରକାର ଜାଣିଲେ। ଦ୍ୱିତୀୟ ପ୍ରକାର ଆଜ୍ଞା, ଆମର ଯୋଗ କହୁଛି, ଏଇ କଥା ଗୀତାରେ ବି ଲେଖା ହେଇଛି। ଖାଦ୍ୟ ତିନି ପ୍ରକାରର ଆଜ୍ଞା। ଗୋଟେ ହେଉଛି ଆପଣଙ୍କର ସାତ୍ବିକ ଭୋଜନ, ଆଉ ଗୋଟେ ରାଜସିକ ଭୋଜନ, ଆଉ ଗୋଟେ ଆଜ୍ଞା ତାମସିକ ଭୋଜନ। ସାତ୍ବିକ ଭୋଜନ ମାନେ ଶୁଦ୍ଧ, ଯେଉଁଟାକି ବିଲକୁଲ ପ୍ରାକୃତିକ ଭୋଜନ, ଫଳ, ସବଜି, ସାଧା ରୁଟି, ତରକାରୀ, ଭାତ, ଡାଲି, ଯେଉଁଟାକି ସାଧା ଭୋଜନ, ଯେଉଁଥିରେ ଆପଣଙ୍କର ବେଶୀ ତେଲ, ଲୁଣ, ମସଲା ଏ ପ୍ରକାର ଜିନିଷ ପଡ଼ିନଥିବ, ଏଇଟାକୁ କୁହନ୍ତି ସାତ୍ବିକ ଭୋଜନ, ଯେଉଁଟାକି ମୁନି ଋଷି ଯୋଗୀ ଲୋକଙ୍କର ଖାଦ୍ୟ, ଯେଉଁଟାକି ପ୍ରକୃତ ମଣିଷର ଖାଦ୍ୟ। ଆଉ ଗୋଟେ ଆଜ୍ଞା ରାଜସିକ ଭୋଜନ। ରାଜସିକ ଭୋଜନ ମାନେ ଯେଉଁଥିରେ ଅଧିକ ମାତ୍ରାରେ ତେଲ, ଘିଅ, ଲୁଣ, ମସଲା, ଚିନି, ବହୁତ ଗରମ, ବହୁତ ଥଣ୍ଡା, ଏଇ ପ୍ରକାର ଜିନିଷ ଯେଉଁଗୁଡ଼ା ସବୁ ଥିବ, ଯେଉଁଗୁଡ଼ା ମାନେ ହାଇ କ୍ୟାଲୋରି, ହାଇ ପାୱାରଫୁଲ୍ ଯେଉଁଗୁଡ଼ାକି ଡାଇଟ୍ ଥିବ, ଯେଉଁଟାକି ଖାଇଲେ ଆପଣଙ୍କୁ ହଜମ କରିବା ପାଇଁ 5 ଘଣ୍ଟା କ'ଣ 8 ଘଣ୍ଟା ବି ଲାଗିବ, ସେଇ ଭୋଜନଟା ବି ମଣିଷ କରିପାରିବ। କେଉଁ ମଣିଷ ଆଜ୍ଞା? ଯେଉଁ ଲୋକଟା ବହୁତ କାମ କରୁଥିବ, ଯେଉଁ ଲୋକ 50 100 ଉପରେ ରାଜ କରୁଥିବ, ଯିଏ ଟିକେ ଅଧିକ ପରିଶ୍ରମ କରୁଥିବ, ସେଇଭଳିଆ ଲୋକମାନଙ୍କ ପାଇଁ ରାଜସିକ ଭୋଜନ, ମାନେ ଘିଅ, ଦୁଧ, ଦହି, ଭଲ ଭଲ ଭାରି ଭାରି ଜିନିଷ ତାକୁ ବି ଦରକାର ଅଛି ପରିଶ୍ରମୀ ଲୋକକୁ। ଆଉ ଗୋଟେ ଆଜ୍ଞା କ'ଣ? ତାମସିକ ଭୋଜନ। ତାମସିକ ଭୋଜନ ମାନେ ରାକ୍ଷସ ଭୋଜନ। ରାକ୍ଷସ ଭୋଜନ ମାନେ ଅନ୍ୟକୁ ମାରିକି କାଟିକି ଖାଇବା, କୁକୁଡ଼ାକୁ ମୋଡ଼ିଦେବା, ଛେଳିକି କାଟିଦେବା, ଅଣ୍ଡା ବାଡ଼େଇଦେବା। ଯିଏ ଅନ୍ୟକୁ ମାରିକି କାଟିକି ହିଂସା କରିକି ଖାଏ, ତା ଭିତରେ ରାକ୍ଷସ ପ୍ରବୃତ୍ତି ଆସେ। ତେଣୁ ଆପଣ ନିଷ୍ପତ୍ତି କରିବେ, ଆପଣ ସାତ୍ତ୍ୱିକ ଭୋଜନ ଖାଇବେ କି ରାଜସିକ ଖାଇବେ କି ତାମସିକ ଖାଇବେ, ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର। ଗୋଟେ ଆପଣଙ୍କୁ କହିଲି ପ୍ରାକୃତିକ ଚିକିତ୍ସା ମତରେ, ଗୋଟେ କହିଲି ଆପଣଙ୍କୁ ଯୋଗ ମତରେ, ଆଉ ଗୋଟେ ଆୟୁର୍ବେଦ ମତ। ଶୁଣନ୍ତୁ ଆଜ୍ଞା, ତିନି ପ୍ରକାର ଭୋଜନ ଅଛି: ବାତ ଭୋଜନ, ପିତ୍ତ ଭୋଜନ, କଫ ଭୋଜନ। ବାତ ଭୋଜନ କେଉଁଟା କହିଲେ? ଯେଉଁଟା ଖାଇଲେ ବେଶୀ ଗ୍ୟାସ୍ ପ୍ରୋବ୍ଲେମ୍ ହେବ। ଆପଣ ବେଶୀ ଭୁଜିଆ ଖାଇବେ, ମାନେ ନମକିନ୍ ଖାଇବେ, ଆପଣ ପକୁଡ଼ି ଖାଇବେ, ଆପଣ ବିସ୍କୁଟ୍ ଖାଇବେ, ଆପଣ ମିଠେଇ ଖାଇବେ, ଯେଉଁ ରସଗୋଲା ଖାଇବେ, ଏ ଯେଉଁ ସବୁ ଜିନିଷ ଗୁଡ଼ା ଯଦି ଆପଣ ବେଶୀ ଖାଇଲେ, ତାହେଲେ ଆପଣଙ୍କୁ କ'ଣ ହେବ ନା ଗ୍ୟାସ୍ ପ୍ରୋବ୍ଲେମ୍ ବେଶୀ ହେବ। ଆଉ ଗୋଟେ ପିତ୍ତ ଭୋଜନ ଆଜ୍ଞା, ଚାହା ବେଶୀ ପିଇବେ, କଫି ବେଶୀ ପିଇବେ, ଆପଣ ଚିନି ବେଶୀ ଖାଇବେ, ବହୁତ ବହୁତ ତେଲ ଖାଇବେ, ବହୁତ ମସଲା ଖାଇବେ, ଘିଅ ବହୁତ ଖାଇବେ, ବେଶୀ ଗରମ ଗରମ ଜିନିଷ ଖାଇବେ, ବେଶୀ ରାଗ ଖାଇବେ, ବେଶୀ ମସଲା ଖାଇବେ, ଏଇଟା ଆଜ୍ଞା ପିତ୍ତ ଭୋଜନ। ଆପଣଙ୍କୁ ଏସିଡ଼ିଟି ହେବ, ରକ୍ତରେ ଆପଣଙ୍କର ଅମ୍ଳ ବଢ଼ିଯିବ, ଆପଣଙ୍କୁ ହାର୍ଟ ଚୋକ୍ ହେବ, ହାର୍ଟ ଆଟାକ୍ ବି ହେଇପାରିବ, ବୁଝିଲେ ତ? ବାତ ଭୋଜନ, ପିତ୍ତ ଭୋଜନ। ଆଉ ଗୋଟେ ଆଜ୍ଞା କଫ ଭୋଜନ, ବେଶୀ ଥଣ୍ଡା ଜିନିଷ, ଥଣ୍ଡା ପାଣି, ଦହି, ସରବତ, ଲସି, ଆପଣଙ୍କର ଯେଉଁ ଯେତେ ସବୁ ଫ୍ରିଜରେ ରଖିଥିବା ଜିନିଷ ଗୁଡ଼ା, ଏଇସବୁ ଜିନିଷ ଗୁଡ଼ା ଯଦି ଆପଣ ବେଶୀ ଖାଇଲେ, ଆଉ ବେଶୀ ଚାଉଳ ଖାଇଲେ, ମାନେ ଆପଣଙ୍କ ବେଶୀ ଭାତ ଗୁଡ଼ା ଖାଇଲେ, ବେଶୀ ଆପଣ କ'ଣ ନା କହିଲେ ବେଶୀ ଡାଲି ଜାତୀୟ ଜିନିଷ ଖାଇଲେ, ଏଗୁଡ଼ା ଖାଇଲେ ଆପଣଙ୍କ ଶରୀରରେ କଫର ପ୍ରକୃତି ହେଇପାରେ। ସେଥିପାଇଁ ଏଇ ଯେଉଁ ବାତ, ପିତ୍ତ, କଫ ତିନିଟା ଅଛି, ଆପଣଙ୍କର କ'ଣ ପ୍ରକୃତି, ଆପଣଙ୍କ ପ୍ରକୃତି ଅନୁସାରେ ଆପଣଙ୍କୁ କ'ଣ ଖାଇବାକୁ ପଡ଼ିବ, କେମିତି ତାକୁ ବାଲାନ୍ସ କରିବାକୁ ପଡ଼ିବ, ସେ ଜିନିଷ ଆମେ ଆପଣଙ୍କୁ ଅଲଗା ଭିଡ଼ିଓରେ କହିବୁ। ଆଜି ଖାଲି ଜାଣନ୍ତୁ ଭୋଜନ କେତେ ପ୍ରକାରର ଆଜ୍ଞା ଆସୁଛି। ଆଉ ଜଣେ ଆମର ଋଷି ଥିଲେ, ଚତୁର୍ଥ ପ୍ରକାର ଆଜ୍ଞା କହୁଛି, ସିଏ କହିଥିଲେ ଭୋଜନ ତିନି ପ୍ରକାରରେ। ଗୋଟେ ହେଉଛି ଋତୁଭୁକ୍, ଗୋଟେ ହେଉଛି ମିତଭୁକ୍, ଗୋଟେ ହିତଭୁକ୍। ମାନେ ଋତୁ ଅନୁସାରେ ଖାଇବେ ଋତୁଭୁକ୍, ମାନେ ଆପଣ ଆମ୍ବ ସିଜନରେ ଆମ୍ବ ଖାଇବେ, ପଣସ ସମୟରେ ପଣସ ଖାଇବେ, ଆପଣ ଯେଉଁ ସମୟରେ ଯେଉଁ ଫସଲଟା, ଯେଉଁ ଫଳଟା, ଯେଉଁ ପନିପରିବାଟା ମିଳିଲା, ସେଇଟା ଖାଇବେ। ଗୋଟେ ହେଲା ଋତୁଭୁକ୍। ଆପଣ କୁହାହେଇଛି ଦିନରେ ଦହି ଖାଇବେ, ରାତିରେ କ୍ଷୀର ପିଇବେ। ଯଦି ଆପଣ ଓଲଟା କରିବେ, ଆପଣ ରୋଗୀ ହେବେ। ସେଇଟା ହେଲା ଋତୁଭୁକ୍। ଆଉ ଗୋଟେ ହେଲା ହିତଭୁକ୍। ଆପଣଙ୍କ ହିତ ଅନୁସାରେ ଖାଇବେ, ମାନେ ଆପଣଙ୍କୁ ଭଲ ଲାଗୁଛି ବୋଲି ଏଇଟା ଖାଇବେ ସେମିତି କିଛି ନାହିଁ। ଆପଣ କେଉଁଟା ଖାଇଲେ ମାନେ ଆପଣଙ୍କ ଶରୀରଟା ସୁସ୍ଥ ରହିବ, ସେଇଟା ଆପଣ ଜାଣିବା ଦରକାର। ସେଇଟା ହେଲା ହିତ ଅନୁସାରେ ଖାଇବେ। ଆପଣଙ୍କୁ କ୍ଷୀରଟା ସୁଟ୍ କରୁନି, ଆପଣ ଭାବୁଛନ୍ତି ମୁଁ କ୍ଷୀର ପିଇକି ମୋଟା ହେବି, ଆପଣ ରୋଗରେ ପଡ଼ିବେ ଆଜ୍ଞା। ଗୋଟେ ହେଲା ଋତୁଭୁକ୍, ଗୋଟେ ହିତଭୁକ୍, ଆଉ ଗୋଟେ ଆଜ୍ଞା କ'ଣ? ମିତଭୁକ୍। ଉଚିତ ମାତ୍ରାରେ ଖାଇବେ। ଭଲ ଲାଗୁଛି ବୋଲି ପୁରା ପେଟ ଠୁଙ୍କିକି ତଣ୍ଟିକି ବୋଲି ଖାଇବେ, ପାଣି ପିଇବାକୁ ଜାଗା ଛାଡ଼ିବେନି, ଉଠି ପାରିବେନି। ମିତଭୁକ୍ ମାନେ ଉଚିତ ମାତ୍ରାରେ ଖାଇବେ। ଇଏ ଆଜ୍ଞା ତିନି ପ୍ରକାର: ଋତୁଭୁକ୍, ହିତଭୁକ୍, ମିତଭୁକ୍। ଆଉ ଗୋଟେ ଆଜ୍ଞା ଗୋଟେ ଅଛି ରାଜା ଭୋଜନ, ମନ୍ତ୍ରୀ ଭୋଜନ, ଆଉ ଗୋଟେ ହେଲା ଆଜ୍ଞା ଗରିବ ଭୋଜନ। ରାଜା ଭୋଜନ ମାନେ ଆପଣ ସକାଳୁ ଟିକେ ପେଟ ଭରିକି ଖାଇବେ। ରାଜା କେମିତି ଖାଏ? ଭଲ ଭଲ ଜିନିଷ ଖାଏ, ଅଧିକ ଅଧିକ ଜିନିଷ ଖାଏ, ସକାଳୁ ଟିକେ ଅଧିକ ଖାଇବେ, ରାଜା ଭଳିଆ ଖାଇବେ। ଆଉ ଖରାବେଳ ଭୋଜନଟା ଆଜ୍ଞା ଯେଉଁଟା 12ଟା 1 ବେଳକୁ ଖାଉଛନ୍ତି, ସେଇଟା ମନ୍ତ୍ରୀ ଭଳିଆ, ମାନେ ତାଠୁ ଆଉ ଟିକେ ଆଜ୍ଞା ହାଲକା କରିଦେବେ। ସକାଳ ଭୋଜନଟା ଆପଣଙ୍କର ଟିକେ ଭଲ ହେବା ଦରକାର। ଆଜିକାଲି ଲୋକ ସକାଳୁ ନାସ୍ତା ଏତିକି ଟିକେ କରୁଛନ୍ତି। ଏଇଟା ଆଜ୍ଞା ୱେଷ୍ଟର୍ଣ୍ଣ କଲଚର, ୱେଷ୍ଟର୍ଣ୍ଣ ପଲିସି। ଆମ ଭାରତ ସଂସ୍କୃତି କହୁଛି ସକାଳ ଖାଇବାଟା ଟିକେ ଭଲ କି ହେବା ଦରକାର, ନିଦା ହେବା ଦରକାର। ପିଠା, ପୁଡ଼ି, କଚୋଡ଼ି, ଯାହା ମନ କରୁଛି ଭଲ ଭଲ ଜିନିଷ ଖାଇବା ପାଇଁ, ଭାରି ଭାରି ଜିନିଷ ଖାଇବା ପାଇଁ, ସେଇଟା ସକାଳୁ ଖାଇବେ। ତାପରେ ଖରାବେଳଟା କ'ଣ କହିଲି? ମନ୍ତ୍ରୀ ଭଳି, ମାନେ ସେ ଟିକେ ଆଉ ଟିକେ ଲାଇଟ୍ କରିଦେବେ 12ଟା 1 ବେଳକୁ। ତାପରେ ସନ୍ଧ୍ୟାବେଳ ଭୋଜନଟା ଆଜ୍ଞା ସେ କହୁଛି ଗରିବ ଭଳିଆ ଖାଇବେ, ମାନେ ଦୁଇପଟ ରୁଟି ଭଜା ଟିକେ, କି ନହେଲେ ଆପଣ ଭାତ ଖାଉଛନ୍ତି, ଭାତ ଟିକେ, ଡାଲମା ଟିକେ, ଭଜା ଟିକେ। ମାନେ ରାତି ଖାଇବାଟା ସବୁଠୁ ହାଲକା କରିବେ ଆଉ ଟିକେ ଜଲ୍ଦି କରିବେ। ଇଏ ଯେଉଁ ଆଜ୍ଞା ମୁଁ ଆପଣଙ୍କୁ କହିଲି, ମାନେ ଆପଣଙ୍କର ଭୋଜନର ପାଞ୍ଚଟା ପ୍ରକାର, ଆପଣ ନିଜକୁ ଟିକେ ପରୀକ୍ଷଣ କରନ୍ତୁ, ମାନେ ମୋର ପ୍ରକୃତି କ'ଣ, ମୋତେ କେଉଁ ଜିନିଷଟା ସୁଟ୍ କରୁଛି। ମୁଁ ଆପଣଙ୍କୁ ଏଇ ଯେଉଁ ପାଞ୍ଚ ପ୍ରକାର କହିଲି, ଆପଣ ସାତ୍ତ୍ୱିକ ହେବା ପାଇଁ ଚାହୁଁଛନ୍ତି, ରାଜସିକ, ତାମସିକ, କ'ଣ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଶରୀରର ବାତ, ପିତ୍ତ, କଫ କ'ଣ ପ୍ରକୃତି ଅଛି, ସେଇ ଅନୁସାରେ ଯଦି ଆପଣ ଭୋଜନଟା କରିବେ, ମୁଁ ଆପଣଙ୍କୁ ଆଜ୍ଞା ଗ୍ୟାରେଣ୍ଟି ଦେଉଛି, ଆପଣ ନିଶ୍ଚିତରେ ସୁସ୍ଥ ରହିବେ। ଆଜି ପାଇଁ ଆଜ୍ଞା ଏତିକି। ଆଉ ଗୋଟେ ଭିଡ଼ିଓରେ ପୁଣି ଭେଟ ହେବା, ସେଥିପାଇଁ ନମସ୍କାର।